ନମସ୍କାର ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୀପାବଳି ଆମର ପାଖେଇ ଆସିଲାଣି, ଆପଣ ସମସ୍ତେ ଜାଣିଛନ୍ତି ନଭେମ୍ବର 4ରେ ଆମର ଶୁଭ ଦୀପାବଳି ପାଳନ କରାଯିବ। ଦୀପାବଳି ଦିନ ଆମେ ସମସ୍ତେ ବହୁତ ଏନ୍ଜୟ କରିଥାନ୍ତି, ଆମେ ଘରେ ଦୀପ ଲଗାଇଥାନ୍ତି, ତ ସେଥିଲାଗି ଦୀପାବଳି ପୂର୍ବରୁ ଆମେ ଘର ସଫାସଫି ମଧ୍ୟ କରିଥାନ୍ତି। ଏହି ଦୀପାବଳି ଅବସରରେ ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଆନନ୍ଦଦାୟକ ହେବ, କାହିଁକି ନା ସେ ନିଜେ ଉପଭୋଗ କରିବା ସହିତ ତାଙ୍କ ଗର୍ଭରେ ବଢ଼ୁଥିବା ଛୋଟ ଶିଶୁ ମଧ୍ୟ ଦୀପାବଳିକୁ ଉପଭୋଗ କରିବ। ତ ଯଦି ଜଣେ ଗର୍ଭବତୀ ମହିଳା ଦୀପାବଳି ପୂର୍ବରୁ ତାଙ୍କ ଘର ସଫାସଫି କରିବା ଷ୍ଟାର୍ଟ କରିଦେଲେଣି ତାହେଲେ ସିଏ ଯାହା ବି କରନ୍ତୁ ନା କାହିଁକି ସିଏ ତାଙ୍କ ନିଜ ଦେହ ପ୍ରତି ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପ୍ରତି ଟିକେ କେୟାରଫୁଲ୍ ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ସେଥିଲାଗି ସବୁ ଗର୍ଭବତୀ ମହିଳା କିଛି ଜିନିଷକୁ ତାଙ୍କ ଆଖି ଆଗରେ ରଖିକି ଦୀପାବଳିକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ବହୁତ ଆବଶ୍ୟକ। ତ ସେଥିଲାଗି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯଦି ଜଣେ ମହିଳା ଗର୍ଭବତୀ ଅଛନ୍ତି ତାହେଲେ ସେ ଏହି ଦୀପାବଳିରେ କେଉଁ କେଉଁ କାମ ସବୁ କରିବେ ଏବଂ କେଉଁ କେଉଁ କାମ ସେ ବିଲକୁଲ କରିବା କଥା ନୁହେଁ, ଏବଂ ସିଏ ଏହି ଦୀପାବଳିକୁ କେଉଁଭଳି ଭାବରେ ପାଳନ କରିବେ ଯାହାଫଳରେ ସେ ନିଜେ ସୁସ୍ଥ ରହିବେ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ପୁରା ସୁସ୍ଥରେ ରହିପାରିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଗର୍ଭବତୀ ଅଛନ୍ତି ଏବଂ ଆପଣଙ୍କ ଘରେ ଯଦି ଆପଣ ଏକା ଅଛନ୍ତି, ଆପଣଙ୍କୁ ଯଦି ଘରର ସଫାସଫି କରିବା ବହୁତ ଆବଶ୍ୟକ ଅଛି, ଆପଣଙ୍କୁ ହେଲ୍ପ କରିବା ପାଇଁ ଯଦି କେହି ନାହାନ୍ତି, କାହିଁକିନା ଯଦି ଆପଣଙ୍କ ଘରେ ଆଉ କିଏ ଥିବେ ତାହେଲେ ସେମାନେ ଘର ସଫାସଫି କରିପାରିବେ, କାହିଁକିନା ଆପଣ ଯେହେତୁ ଗର୍ଭବତୀ ଅଛନ୍ତି ଆପଣ ରିସ୍କ ବିଲକୁଲ ନେବା କଥା ନୁହେଁ, କିନ୍ତୁ ଦେଖୁଛନ୍ତି ଯଦି ଏଇ କାମ ଆପଣଙ୍କୁ ନିଜେ କରିବାରେ ଅଛି ତାହେଲେ ଆପଣ ମନେ ରଖିବେ ଆପଣ ସଫାସଫି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ସିଡ଼ି ଉପରେ ବିଲକୁଲ ଚଢ଼ିବେନି କିମ୍ବା ଆପଣ ଭାରି ଜିନିଷ ବିଲକୁଲ ଉଠେଇବେନି, ଏବଂ ଯେଉଁ ଜାଗାରେ ଧୂଳି ଥିବ ଆପଣ ସେଇ ଜାଗାକୁ ଅଧିକ ଯିବେନି, ନହେଲେ ଆପଣଙ୍କର ଡଷ୍ଟ ଇନଫେକ୍ସନ୍ ହୋଇପାରେ, ଆପଣଙ୍କୁ କାଶ ହୋଇପାରେ, ତ ଆପଣ ସେହିସବୁ ଜାଗାରେ ମାସ୍କ ପିନ୍ଧିକି ଆପଣ ଯଦି ଅଳ୍ପ ବହୁତ କରିକି କାମ କରିବେ ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ସୁରକ୍ଷିତ ରହିବ। ତ ଆପଣ ନିହାତି ଭାବରେ ଏଇ ଜିନିଷକୁ ଟିକେ କେୟାରଫୁଲ୍ ରହିବେ, ଏବଂ ଯେତେବେଳେ ଆପଣ ଘର ସଫାସଫିରେ ଲାଗିଯାଉଛନ୍ତି ସେ ସମୟରେ ଆପଣ ନିଜର ଖାଇବା ପିଇବା ପ୍ରତି ନିହାତି ଭାବରେ ଟିକେ ଧ୍ୟାନ ରଖିବେ। ଆପଣ ବିଲକୁଲ କାମ ହାଉଳିଆରେ ଯଦି ଆପଣ ଖାଇବା ପିଇବା ଯଦି ନେଗ୍ଲେକ୍ଟ କରିବେ ତାହେଲେ ସେଇଟା ଆପଣଙ୍କ ପାଇଁ ବିଲକୁଲ ଠିକ୍ କଥା ନୁହେଁ। ଆପଣ ଏପଟେ ଘର ସଫାସଫି କରନ୍ତୁ, କିନ୍ତୁ ମଝିରେ ମଝିରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ନହେଲେ ପାନୀୟ ଜିନିଷ କିଛି ପିଅନ୍ତୁ, ଏବଂ ଆପଣ ଖାଇବାକୁ ମଧ୍ୟ କଣ୍ଟିନ୍ୟୁ ରଖନ୍ତୁ, ଏବଂ ଭୋକ ଯଦି ଆପଣଙ୍କୁ କରୁଛି ତାହେଲେ ଆପଣ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି କି ଆପଣ ଭାବନ୍ତୁନି କି ଏଇ ଗୋଟେ କାମ ସରିଯାଉ ମୁଁ ଖାଇବି, ଆପଣ ଏଇ ଜିନିଷକୁ ଆପଣଙ୍କ ମନକୁ ବିଲକୁଲ ବି ଆଣିବେନି, କାହିଁକି ନା ଆପଣଙ୍କ ଗର୍ଭରେ ଗୋଟେ ଛୋଟ ଶିଶୁ ବଢ଼ୁଛି, ତ ତା ପାଇଁ ଆପଣଙ୍କର ଖାଇବା ଏବଂ ପିଇବା ବହୁତ ଆବଶ୍ୟକ ହୋଇଥାଏ, ତ ଆପଣ ଏଇ ଜିନିଷକୁ ମଧ୍ୟ ଟିକେ ମାନିକି ଚଳିବେ। ଆପଣ ଯେହେତୁ ଏବେ ଗର୍ଭବତୀ ଅଛନ୍ତି ତ ସେଥିଲାଗି ଆପଣ ଯଦି ଏବେ ଅଧିକ କାମ କରିବେ ତାହେଲେ ଆପଣଙ୍କର ଅଣ୍ଟା ପେନ୍ ହୋଇପାରେ, ଗୋଡ଼ ପେନ୍ ହୋଇପାରେ, କିମ୍ବା ଆଉ କୌଣସି ଜାଗାରେ ପେନ୍ ମଧ୍ୟ ହୋଇପାରେ କିମ୍ବା ବିନ୍ଧାବିନ୍ଧି କରିପାରେ, ତ ସେଥିଲାଗି ଆପଣ ମନେ ରଖିବେ ଯେତେବେଳେ ଆପଣ ଘର ସଫାସଫି କରୁଛନ୍ତି ଆପଣ ଅଳ୍ପ କାମ କରିବେ ଟିକେ ରେଷ୍ଟ ନେବେ, ତାପରେ ପୁଣି ଅଳ୍ପ କାମ କରିବେ ପୁଣି ରେଷ୍ଟ ନେବେ, ଯଦି ଆପଣ ଏମିତି କରିବେ ତାହେଲେ ଆପଣଙ୍କୁ ଅଧିକ କଷ୍ଟ ବିଲକୁଲ ବି ଲାଗିବନି। ଆପଣ ଯେତେବେଳେ ଦିୱାଲୀ ସେଲିବ୍ରେଟ୍ କରିବେ ମାନେ ଦୀପାବଳିକୁ ଆପଣ ଯେତେବେଳେ ମନେଇବେ ଆପଣ ସବୁବେଳେ ମନେ ରଖିବେ ଯେମିତି ଇକୋ ଫ୍ରେଣ୍ଡଲି ହୋଇକି ଆପଣ ଦିୱାଲୀ ସେଲିବ୍ରେଟ୍ କରିପାରିବେ, ମାନେ ଆପଣ ବାଣ ପାଖକୁ ବିଲକୁଲ ଯିବେନି କିମ୍ବା ନିଜେ ତ ବିଲକୁଲ ବି ଆପଣ ଫୁଟେଇବେନି, ଆପଣ ଦୀପ ଲଗାଇ ପାରିବେ, ଘର ସଜାଇ ପାରିବେ, ରଙ୍ଗୋଲି କରିପାରିବେ, କିନ୍ତୁ ଆପଣ ମନେ ରଖିବେ ଯେଉଁ ଜାଗାରେ ବାଣ ଫୁଟୁଥିବ କିମ୍ବା ଆପଣ ବାଣ ଫୁଟେଇବା ପାଇଁ ବିଲକୁଲ ଇଚ୍ଛା କରିବେନି, କାହିଁକି ନା ବାଣ ଫୁଟିଲା ବେଳେ ସେଥିରୁ ଯେଉଁ ସବୁ ଗ୍ୟାସ୍ ବାହାରିଥାଏ ସେଇଟା ଆପଣଙ୍କ ପାଇଁ ବିଲକୁଲ ସୁରକ୍ଷିତ ନୁହେଁ କିମ୍ବା ଆପଣଙ୍କ ଶିଶୁ ପାଇଁ ମଧ୍ୟ ସେଇଟା ବିଲକୁଲ ଭଲ ନୁହେଁ, ତ ସେଥିଲାଗି ଆପଣ ବାଣ ଫୁଟୁଥିବା ଜାଗାରୁ ନିଜକୁ ଦୂରେଇ ରଖିବେ। ଦିୱାଲୀ ଟାଇମ୍ରେ ଘରେ ବହୁତ ପ୍ରକାର ଖାଇବା ଜିନିଷ ତିଆରି ହୋଇଥାଏ, ବାହାର ଲୋକମାନେ ମଧ୍ୟ ବହୁତ ଜିନିଷ ଆଣିକି ଆମକୁ ଦେଇଥାନ୍ତି, ତ ଆପଣ ମନେ ରଖିବେ ଯଦି ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉଛି ତାହେଲେ ଆପଣଙ୍କ ଘରେ ଯେଉଁ ଜିନିଷ ତିଆରି ହୋଇଥିବ ଆପଣ ସେଇ ଜିନିଷକୁ ନିହାତି ଭାବରେ ଅଳ୍ପ ବହୁତ କରିକି ଖାଇପାରିବେ, କିନ୍ତୁ ଆପଣ ମନେ ରଖିବେ ବେଶୀ ସ୍ପାଇସି ଜିନିଷ ହେଲା କିମ୍ବା ଅଧିକ ଛଣାଛଣି ଜିନିଷ ହେଲା କିମ୍ବା ବାହାରର କୌଣସି ବି ଜିନିଷ ଆପଣ ବିଲକୁଲ ବି ଖାଇବେନି, ନହେଲେ ଏହି ସମୟରେ ଆପଣଙ୍କୁ ଛୋଟମୋଟ ଇନଫେକ୍ସନ୍ ଆଟାକ୍ କରିବାର ବହୁତ ସମ୍ଭାବନା ଥାଏ ଏବଂ ଆପଣଙ୍କର ଦେହ ଖରାପ ହେବାର ମଧ୍ୟ ବହୁତ ସମ୍ଭାବନା ଥାଏ, ଏବଂ ଆପଣ ଯଦି ଅଧିକ ମାତ୍ରାରେ ଏସବୁ ଜିନିଷ ଖାଇବେ ତାହେଲେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହୋଇପାରେ, ଆପଣଙ୍କର ପେଟ କାଟିପାରେ, ତ ଆପଣ ନିହାତି ଭାବରେ ଏସବୁ ଜିନିଷକୁ ଟିକେ ଜଗିକି ଚଳିବେ। ଦୀପାବଳିରେ ଆପଣ ସବୁବେଳେ ମନେ ରଖିବେ ଆପଣଙ୍କୁ ଯେମିତି ଡ୍ରେସ୍ ହେଉ କିମ୍ବା ଶାଢ଼ୀ ହେଉ ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଆପଣ ସେଇ ଜିନିଷ ପିନ୍ଧିବେ, ଆପଣ ହାଇ ହିଲ୍ ବିଲକୁଲ ବି ପିନ୍ଧିବେନି କିମ୍ବା ଟାଇଟ୍ ଡ୍ରେସ୍ ଆପଣ ସେମିତି କିଛି ପିନ୍ଧିବେନି, ଆପଣଙ୍କୁ ଯେମିତି ରିଲାକ୍ସ ଲାଗିପାରୁଥିବ ଫ୍ରି ଲାଗିପାରୁଥିବ ଆପଣ ଯଦି ସେମିତି ଡ୍ରେସ୍ ପିନ୍ଧିବେ ତାହେଲେ ଆପଣ ସବୁ ଜିନିଷକୁ ଏନ୍ଜୟ କରିପାରିବେ। ଯଦି ଆପଣ ଦୀପାବଳିରେ ରଙ୍ଗୋଲି ମାନେ ଯେଉଁ ଝୋଟି ଆମେ ମୁରୁଜରେ ପକାଇଥାନ୍ତି ଯଦି ସେଇଟା ବନେଇବାକୁ ଚାହୁଁଛନ୍ତି ତାହେଲେ ଆପଣ ବନେଇ ପାରିବେ, କିନ୍ତୁ ମନେ ରଖିବେ ଆପଣ ତଳେ ବସିକି ଅଧିକ ସମୟ ଯଦି ନଇଁକି ଯଦି ଏ କାମ କରିବେ ତାହେଲେ ଆପଣଙ୍କର ଅଣ୍ଟା ପେନ୍ ନିହାତି ଭାବରେ ହେବ ଏବଂ ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି, ତ ସେଥିଲାଗି ଆପଣ ଅଳ୍ପ ସମୟ ପାଇଁ ଯଦି ବସିକି ସେ କାମ କରିବେ ତାହେଲେ ଆପଣ କରିପାରିବେ।
ତ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଯେଉଁ ମହିଳାମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କର ଗର୍ଭାବସ୍ଥା ବହୁତ ଭଲରେ ଭଲରେ କଟିଯାଉ ଏବଂ ତାଙ୍କ ଗର୍ଭସ୍ଥ ଶିଶୁ ପୁରା ହେଲ୍ଦି ହୋଇକି ଜନ୍ମ ନେଉ। ତ ଆପଣଙ୍କ ପାଇଁ ଏଇ ଦୀପାବଳି ପୁରା ଶୁଭମୟ ହେବ। ତ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ସବୁ କଥା କହିଲି ଆପଣ ନିହାତି ଭାବରେ ଏସବୁ କଥାକୁ ଟିକିଏ ମାନନ୍ତୁ। ଦେଖିବେ ଆପଣଙ୍କ ପାଇଁ କିଛି ବି ଖରାପ ହେବନି, ଆପଣଙ୍କ ଶିଶୁ ସୁସ୍ଥ ରହିବ, ଆପଣ ନିଜେ ମଧ୍ୟ ସୁସ୍ଥ ରହିବେ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।